ପିଲାମାନେ ଆଜି ଆମେ ଚିତ୍ରରେ ରଙ୍ଗ ଦେବା। ମୁଁ ସାଧା ଖାତାରେ ଗୋଟେ ବାଇଗଣ ଚିତ୍ର କରିଛି, ସେଥିରେ ମୁଁ ରଙ୍ଗ ଦେବି। ତୁମେ ମାନେ ସେହିପରି ସାଧା ଖାତାରେ ବାଇଗଣ ଚିତ୍ର କରି ସେଥିରେ ରଙ୍ଗ ଦେବ। ଆଚ୍ଛା, ବାଇଗଣରେ କୋଉ ରଙ୍ଗ ଲାଗେ କହିଲ? ବାଇଗଣ ରଙ୍ଗ ଲାଗେ। ତାହେଲେ ମୁଁ ଏବେ ବାଇଗଣରେ ବାଇଗଣ ରଙ୍ଗ ଦେବି। ତୁମେ ମାନେ ସେହିପରି ରଙ୍ଗ ଦେବ। ଦେଖ ମୁଁ କେମିତି ଦେଉଛି। ରଙ୍ଗ ଏପରି ଦେବ ଯେମିତି ଚିତ୍ରର ବାହାରକୁ ରଙ୍ଗ ନ ଯାଏ। ଏବେ ଆମେ ବାଇଗଣର ଉପର ଜାଗାରେ ତାର ଡେନ୍ଥିରେ ଆମେ ଦେବା ସବୁଜ ରଙ୍ଗ। ଆଚ୍ଛା, ଆମର ବାଇଗଣରେ ରଙ୍ଗ ହେଇଗଲା। ମୁଁ ଯେମିତି ରଙ୍ଗ ଦେଲି ସେହିପରି ତୁମେ ମାନେ ମଧ୍ୟ ସାଧା ଖାତାରେ ବାଇଗଣ ଚିତ୍ର କରି ତା ଦେହରେ ରଙ୍ଗ ଦେଇ ରଖିଥିବ।